ବ୍ୟସ୍ତବହୁଳ ଜୀବନରୁ ଗୋଟାଏ ସକାଳ କାଢ଼ି ଆଜି ଆମେ ଆସିଛୁ ପଥ ମହୋତ୍ସବ ଭୁବନେଶ୍ୱର। ସେଇ ଭୁବନେଶ୍ୱର ଯାହାର ଶନିବାର ରାତି ଆଉ ରବିବାର ସକାଳଟା ଭାରି ନିଆରା। ମନେ ଅଛି ପିଲାଦିନର ଘୋଡ଼ା ନାଚ, ଯାହା ଆମେ ଅଜାଙ୍କ କାନ୍ଧ ଉପରୁ ବସି ଦେଖୁଥିଲେ। ଆଜି ଅଜା ନାହାନ୍ତି ସିନା, ହେଲେ ଘୋଡ଼ା ନାଚର ସେ ଘୋଡ଼ାଟା ଆଜି ବି ଥେଇ ଥେଇ ହେଇ ନାଚୁଛି। ମନେ ପଡ଼ୁଛି ସେ ମାମୁଁ ଘର ନା। ଆଉ ଟିକେ ଆଗକୁ ଯିବାରୁ ଆମେ ଦେଖିଲୁ ବାଡ଼ି ନାଚ। ଭାଇମାନେ ବାଡ଼ିଟିକୁ ପାଦ ତଳେ ରଖି ନାଚ ଶିଖଉଥିଲେ। ସତେକି ସେ ଜୀବନରେ ଚାଲିବା ଶିଖଉଛନ୍ତି, ବେଶ ସନ୍ତର୍ପଣ ସହ। ନୃତ୍ୟ ଓ କଳାର ଦେଶ ହେଉଛି ଆମ ଭାରତବର୍ଷ। ସେଇ ଭାରତବର୍ଷରେ କଳାକୁ ଲୋକପ୍ରିୟ କରୁଥିବା ରାଜ୍ୟ ହେଉଛି ଆମ ରାଜ୍ୟ ଓଡ଼ିଶା। ଆଜି ଆମେ ଦେଖିଲୁ ଓଡ଼ିଶୀ, କଥକ, ମଣିପୁରୀ ନୃତ୍ୟରତାମାନଙ୍କର ଏକ ସୁନ୍ଦର ପରିବେଶ। ଅଦୃଶ୍ୟ ସୃଷ୍ଟିକର୍ତ୍ତାର ଇଙ୍ଗିତରେ ଆମେ ନାଚୁ କଣ୍ଢେଇର ନାଚ। ହେଲେ ଆଜି ସକାଳରେ ସମସ୍ତେ ଭୁଲି ଯାଇଥିଲେ ଜୀବନର ସବୁତକ ସମସ୍ୟା। ସମସ୍ତେ ଆଜି ମଜା ନେଉଥିଲେ, ସତେକି ଆଜି ଆମେ ଫେରି ଯାଉଛୁ ଶୈଶବର ସେଇ ଦିନମାନଙ୍କୁ। ଆଉ ଟିକେ ଆଗରେ ଜଣେ ଭଉଣୀ ଡେଉଁଥିଲେ ଛପାଟି। ଛପାରେ ହେଇଥିବା ଚିତ୍ରକୁ ଦେଖି ଆପଣ ଗୋଡ଼ କିମ୍ବା ହାତରେ ସେହିଭଳି ମୁଦ୍ରା କରିବେ। ରାତି ରାତି ସ୍ୱପ୍ନରେ ଭିଜଉଥିବା ଗଜଲ ଆଜି ଆଦ୍ୟ ସକାଳକୁ ସ୍ୱପ୍ନରେ ଆକ୍ତାମାକ୍ତା କରୁଛି। ଭୁଲେଇ ଦେଉଛି ମଣିଷର ଜୀବନ ଯନ୍ତ୍ରଣା। ତନୁ ମନ ଆଜି ପଲ୍ଲବିତ ଗଜଲର ପ୍ରତ୍ୟେକ ଧାଡ଼ିରେ। ମନେ ପଡ଼ୁଛି ସେଇ ସ୍ମୃତି, ଯାହା କେବେଠୁ ବନ୍ଦ ଏକ କାଚ ବାକ୍ସ ଭିତରେ। ସକାଳଟା ଯଦି ହସରୁ ଆରମ୍ଭ ନ କରିବା, ତାହେଲେ ସେ ସକାଳର କି ମଜା। ମଳୟ ଭାଇ ଖୁବ୍ ହସେଇଲେ। ସ୍ୱାକ୍ଷର କାନ୍ଥରେ ଥିବା ପ୍ରତି ସ୍ୱାକ୍ଷରର ଅକ୍ଷର ଗୁଡ଼ିକ ମିଶି ଏକାକାର ହେଇଗଲେ। ସମସ୍ତଙ୍କୁ ଆଜି ଏକ କଲା ଭୁବନେଶ୍ୱର। ପଥ ଉତ୍ସବର ପ୍ରକୃତ ମଜା ନେଉଥିଲେ ଛୁଆମାନେ। ହସି ଖେଳି ମଜା କରି ସେମାନେ ହିଁ ଶିଖଉଥିଲେ କେମିତି ଜୀବନ ଜିଅନ୍ତି। ପୁଣି କର୍ତ୍ତବ୍ୟର ଡାକରାରେ ସମସ୍ତେ ଫେରି ଆସିଥିଲେ କର୍ମକ୍ଷେତ୍ର। ସକାଳଟିକୁ ସେଇଠି ଛାଡ଼ିଦେଇ ଫେରୁଥିଲେ ଭାଇ ଓ ଭଉଣୀମାନେ। ହେଲେ ମୁଁ ଅଟକି ଗଲି କରିବା ପାଇଁ ଟିକେ ପେଟ ପୂଜା। ଦହିବରା ଖାଇବା ଆସ।